ଏଣିକି ନବୀକରଣ ହେବନି ମଦ ଲାଇସେନ୍ସ, ନିଲାମ ଜରିଆରେ ବ୍ୟବସାୟୀଙ୍କୁ ଦିଆଯିବ ମଦ ଦୋକାନ ଲାଇସେନ୍ସ। 15 ବର୍ଷରୁ ଉର୍ଦ୍ଧ କାଳ ଧରି ଚାଲି ଆସୁଥିବା ମଦ ଦୋକାନଗୁଡ଼ିକର ଲାଇସେନ୍ସ ନବୀକରଣ ପ୍ରକ୍ରିୟା ପରିବର୍ତ୍ତନ କରିଛି ରାଜ୍ୟ ଅବକାରୀ ବିଭାଗ। ଏନେଇ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟରେ ଥିବା ସମସ୍ତ ବିଦେଶୀ ଠିପି ବନ୍ଦ ଓ ଦେଶୀ ମଦ ଦୋକାନଗୁଡ଼ିକର ଲାଇସେନ୍ସକୁ ଲଟେରୀ ଜରିଆରେ ନବୀକରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥାଠାରୁ ଠିପି ଖୋଲା ଦୋକାନକୁ ବାଦ ଦିଆଯାଇଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ହେବାକୁ ଥିବା ଏହି ଲଟେରୀ ବ୍ୟବସ୍ଥାରେ ପୁରୁଣା ବ୍ୟବସାୟୀଙ୍କ ସହ ଅନ୍ୟ ଇଚ୍ଛୁକ ବ୍ୟକ୍ତି ଆବେଦନ କରିପାରିବେ। ଲଟେରୀରେ ନାଁ ଆସିଲେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ବୋଲି ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯିବା ସହ ଏପ୍ରିଲ ପୂର୍ବରୁ ସେମାନେ ଲଟେରୀ କରି ନୂଆ ବ୍ୟବସାୟୀ ଚିହ୍ନଟ କରିବେ ବୋଲି କୁହାଯାଇଛି। ତେବେ ସରକାରଙ୍କ ଏଭଳି ପଦକ୍ଷେପ ଅନ୍ୟ ରାଜ୍ୟର ମଦ ମାଫିଆଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି କହିଛି ଓଡ଼ିଶା ମଦ ବ୍ୟବସାୟୀ ସଂଘ। ଯଦି ସରକାର ଚାହିଁଲେ ଯେ ଇଏ ସିଷ୍ଟମଟାକୁ ଲଟେରୀ କରିବେ, ସେଥିପାଇଁ ଆମର କିଛି ତା ଦେହରେ ଆପତ୍ତି ନାହିଁ। କିନ୍ତୁ ଏହା ହେଉଛି କଥା, ଆମର ଗୋଟିଏ ଚିନ୍ତା ଯେ ଆମେ ଏବଂ ଆମର ଦୋକାନମାନଙ୍କରେ ଯେଉଁ ପରିବାର ଗୁଡ଼ିକ ପ୍ରତିପୋଷଣ ହେଉଥିଲେ, ସେମାନେ ହେଲେ ହଠାତ୍ ଏତେ ଦିନ ଗୋଟେ ଜାଗାରେ ରହିଲା ପରେ ସେମାନେ କ'ଣ କରିବେ, ଏଇଟା ହେଉଛି ଆମର ଚିନ୍ତା। ସରକାରଙ୍କ ସହିତ ଆମର ତ କିଛି ବାଦ ନାହିଁ କି ବିବାଦ ନାହିଁ, ଏ ତ ସରକାର ଘର ପାଠ, ସେମାନେ ଯାହା କଲେ ଏଇଟା ଗ୍ରହଣୀୟ। କିନ୍ତୁ ଏହା ହେଲା କଥା, ଏହାଦ୍ୱାରା ଓଡ଼ିଆ ଭାଇମାନେ ପାଇବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଯିଏ ପକେଇବ ସିଏ ପାଇପାରେ। ବାହାର ଷ୍ଟେଟ୍ରୁ ବି ଲୋକ ଆସିକି ପକେଇପାରିବେ, ନିଶ୍ଚିତ ବାହାର ଷ୍ଟେଟ୍ର ଲୋକ ଆସିବେ, ବାହାର କଣ୍ଟ୍ରିର ବି ଲୋକ ନେଇପାରିବେ। ସେମିତି କିଛି ତ ୟା ଭିତରେ କିଛି ପ୍ରାବଧାନ ନାହିଁ ଯେ କେବଳ ଓଡ଼ିଆ ଲୋକ ପକେଇବେ। ରାଜ୍ୟରେ 1169 ବିଦେଶୀ ଠିପି ବନ୍ଦ ମଦ ଦୋକାନ ଓ 242 ଦେଶୀ ମଦ ଦୋକାନ ରହିଛି। ପ୍ରତ୍ୟେକ ଆର୍ଥିକ ବର୍ଷ ଆରମ୍ଭ ପୂର୍ବରୁ ଏହି ଦୋକାନଗୁଡ଼ିକର ଲାଇସେନ୍ସ ଫି'ର 10% ବଢ଼ାଇ ସରକାର ପୁରୁଣା ବ୍ୟବସାୟୀଙ୍କ ନାଁରେ ଲାଇସେନ୍ସ ନବୀକରଣ କରନ୍ତି। ଅସାଧୁ ଅଫିସରଙ୍କ ସହଯୋଗରେ କିଛି ମଦ ବ୍ୟବସାୟୀ ନିଜ ଇଚ୍ଛାରେ ଯାହାକୁ ଚାହୁଁଥିଲା ତା ନାଁରେ ଲାଇସେନ୍ସ କରି ଲକ୍ଷ ଲକ୍ଷ ଟଙ୍କାର ଲାଭ ଉଠାଉଥିଲେ। ଏହି ନୂଆ ନିୟମ କରି ସରକାର ନୂତନ ବ୍ୟବସାୟୀଙ୍କୁ ସୁଯୋଗ ଦେବାକୁ ଚାହୁଁଥିଲେ ମଧ୍ୟ ନୂଆ ଲାଇସେନ୍ସ ପରେ ମଦ ଦୋକାନ ପାଇଁ ଜାଗାକୁ ନେଇ ବିବାଦ ଉପୁଜିପାରେ। ତେବେ ବିଭାଗର କହିବା କଥା, ସବୁ ନୂଆ ବ୍ୟବସାୟୀଙ୍କ ଲାଇସେନ୍ସ ଅବଧି 5 ବର୍ଷ ପର୍ଯ୍ୟନ୍ତ ରହିବ। ନୂଆ କରି ହେଉଥିବା ଲଟେରୀ ବ୍ୟବସ୍ଥାକୁ ବିବାଦମୁକ୍ତ କରିବାକୁ ପ୍ରକ୍ରିୟାର ଆମୂଳଚୂଳ ଭିଡିଓ ରେକର୍ଡିଂ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।